ବର୍ଷାରେ ଓଦା ହବାର ମଜା ହିଁ ଅଲଗା। ଦେଖନ୍ତୁ କେମିତିଆ ଭିଉ, କେମିତିଆ ଜାଗା ସବୁ। କଣ କହିଲ ଭାଇ? ବର୍ଷା ତ ପକଉଛି ସକାଳୁ, ପକଉ ବର୍ଷା। ବର୍ଷାରେ ଭିଜିବା ଭାଇ ବହୁତ ପୁରା ଓଦା ହେଇଛୁ। ଏପଟେ ରହୁଛି ଆମର ନାଳଟା, ଗୋଟେ ଗାରଙ୍ଗ ନାଳ। ଦେଖି ଜାଣିପାରୁଥିବେ କେତେ ସୁନ୍ଦର ଭିଉ ଏଗୁରା। ସବୁବେଳେ ତ ଏପଟକୁ ଆସିବାକୁ ହୁଏନି, ବେଳେବେଳେ ଆସିଲେ ଟିକେ ଭଲ ଲାଗେ ଆଉ। ଜୟ ଜଗନ୍ନାଥ ସାଙ୍ଗମାନେ, ସକାଳୁ ସକାଳୁ ଇଏ ହଉଛନ୍ତି ଆମ ସାଙ୍ଗ ପ୍ୟାର। ଆମେ ଟିକେ ଯାଉଛୁ ଭ୍ରମଣ କରିବା ପାଇଁ। ଯିବା ଟିକେ ଆମର ମାଛ ଆଣିବାକୁ। ମୁଣ୍ଡଳି ଯୋଉଠି ଫ୍ରେଶ ମାଛ ମିଳେ, ବଢିଆ ଫ୍ରେଶ ଫ୍ରେଶ ମାଛ। ସେଇଥିପାଇଁ ଆମେ ଟିକେ ବାହାରି ଗଲୁ ମୁଣ୍ଡଳି। କଣ ଦେଖନ୍ତୁ ଭିଉ ଦେଖି ଜାଣିପାରୁଥିବେ। ମର୍ଣ୍ଣିଂ ଟାଇମ ଟିକେ ହାଲକା ହାଲକା ବର୍ଷା ହେଇଯାଇଛି। ଆଉ ହାଲକା ବର୍ଷାରେ ବୁଲିବାର ମଜା ହିଁ କିଛି ଅଲଗା। ପହଞ୍ଚି ଗଲୁ ଆମେ ମୁଣ୍ଡଳିରେ। ବ୍ରିଜ ଉପରେ ସବୁ ମାଛ ବେପାରୀ ମାନେ ବସନ୍ତି। ସିଏ ନାହାନ୍ତି ବ୍ରିଜ ଉପରେ। ଗୋଟେ ଭାଇ ମାଛ ବେପାରୀ ବଇଛନ୍ତି, ଚାଲ ଦେଖିବା କଣ ମାଛ ରଖିଛନ୍ତି। ରଖିନଥିବେ ଗବି ମାଛ। ନା ପୋହଡା ଚୁଙ୍ଗୁଡି ଗୋଲା ରଖିଛନ୍ତି ବେ। ଗୋଲା ମାଛ ବଢିଆ ଲାଗେ ମତେ। ଆଇଲା ବେଳକୁ ନେବି। କଣ୍ଟା ନଥିବା ମାଛ ମତେ ଟିକେ ଭଲ ଲାଗେ ଖାଇବାକୁ। ପାଣି ଓ ଦେଖନ୍ତୁ ଭାଇ କି ପାଣି ବାବରେ ବାପ। ବର୍ଷା ପାଇଁ ଭାଇ ଠିଆ ହବାକୁ ପଇଲା। ଆଉ ଯୋଉ ମାଛ ପାଇଁ ଆଇଥିଲି ସେ ତ ମିଳିଲା ନାହିଁ। ଫେରିକି ଘରକୁ ଯିବା ବାଜି ଆଉ। ମୁରାଡି ପାମ୍ପଲେଟ୍ ଅଛି। ଆଉ ପୋହଡ଼ା, ଚାନ୍ଦି। କି ଆମେ ମହୁରାଡି ନେଇଯିବା। ପାମ୍ପଲେଟ୍ ମାଛ। ମହୁରାଡି ଭାଇ, ମହୁରାଡି କେତେ? ସବୁ ଭେରାଇଟିର ମାଛ ଏଠି ଭାଇ ମିଳୁଛି। ମହୁରାଡି କେତେ? ମହୁରାଡି 250 ଖଣ୍ଡେ ଦେଇଦିଅ।